ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପୋଷ୍ଟ ଅଫିସରେ ଥିବା ସେଭିଂ ବ୍ୟାଙ୍କ ଆକାଉଣ୍ଟ ବିଷୟରେ। ସାଧାରଣତଃ ପୋଷ୍ଟ ଅଫିସରେ ଦୁଇ ପ୍ରକାର ସେଭିଂ ବ୍ୟାଙ୍କ ଆକାଉଣ୍ଟ ଦେଖିବାକୁ ମିଳେ। ସାଧାରଣ ଜନତା ଏ ବିଷୟରେ ଜାଣନ୍ତି ନାହିଁ, କେଉଁଟା ପିଓଏସବି ଆକାଉଣ୍ଟ ଏବଂ ଆଇବିବିପି ଆକାଉଣ୍ଟ। ସାଧାରଣତଃ ଲୋକ ଯାଆନ୍ତି ପୋଷ୍ଟ ଅଫିସ ଏବଂ ପିଓଏସବି ଖାତା ଖୋଲନ୍ତି, ମାନେ ସଞ୍ଚୟ ଖାତା, ଆରଡି, ଟିଡି, ପିପିଏଫ୍ ଏବଂ ସୁକନ୍ୟା। କିନ୍ତୁ ସାଧାରଣ ଲୋକ ଜାଣନ୍ତି ନାହିଁ ଆଇବିବିପି କ'ଣ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଯେଉଁ ମିଳେ, ସେ କେଉଁ ଆକାଉଣ୍ଟକୁ ଆସେ ଏବଂ ସାଧାରଣ ଲୋକ ଯେଉଁ ଖାତା ଖୋଲନ୍ତି, ସେଇଟା କେଉଁ ଖାତା। ଆସନ୍ତୁ ଜାଣିବା ପିଓଏସବି ଖାତା କ'ଣ। ପିଓଏସବି ହେଲା post office savings bank account. ଏହା ଖୋଲିବା ପାଇଁ ଆପଣଙ୍କୁ ପୋଷ୍ଟ ଅଫିସ ଯିବାକୁ ପଡ଼ିବ ଏବଂ ଫିଜିକାଲି ସବୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଫଟୋ ଦେଇ ଖୋଲିବାକୁ ପଡ଼ିବ। ମିନିମମ୍ 500 ଟଙ୍କା ଦେଇ ଆପଣଙ୍କୁ ଖୋଲିବାକୁ ପଡ଼ିବ ଏବଂ ତା ସହିତ ଆପଣଙ୍କୁ ଆ ସହିତ ଆପଣ ଚାହିଁବେ ଏଟିଏମ୍ କାର୍ଡ଼ ନେଇପାରିବେ। ମିନିମମ୍ ଆର ସୁଧହାର 4% ରହୁଛି। ଏହି ଆକାଉଣ୍ଟରେ କୌଣସି ପ୍ରକାରର ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ବ୍ୟବହାର କରିପାରିବେ ନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଇନସେଣ୍ଟିଭ୍ ମିଳୁଛି, ସେ ପିଓଏସବି ଖାତାକୁ ମିଳିବ ନାହିଁ। ନୋ ଡିବିଟି। ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଥିବା ଆଧାର ଏନାବଲ୍ ବା ଡିବିଟି ମାଧ୍ୟମରେ ଯେଉଁ ପଇସା ଗଭର୍ଣ୍ଣମେଣ୍ଟ ତରଫରୁ ଆସେ, ଏହା ପିଓଏସବିରେ ଆସେ ନାହିଁ। ଆପଣ ଯଦି ଚାହିଁବେ, ପିଓଏସବି ଖାତାରେ ଚେକ୍ ବୁକ୍ ମଧ୍ୟ ମଗାଇ ପାରିବେ। ଆସନ୍ତୁ ଜାଣିବା ଆଇବିବିପି କ'ଣ। Indian post payments bank. ଏହା ସାଧାରଣତଃ ଲୋକମାନେ ପେମେଣ୍ଟ ବ୍ୟାଙ୍କ ହିସାବରେ ବ୍ୟବହାର କରନ୍ତି। ଯେପରି ଆପଣ Paytm bank, Fino bank, Airtel payment bank, ସେହିପରି ଆଇବିବିପି ମଧ୍ୟ। ସାଧାରଣତଃ ଏହାର ଲିମିଟ୍ 2 ଲକ୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ଯଦି ଆପଣ 2 ଲକ୍ଷରୁ ଅଧିକ ଟଙ୍କା ଡିପୋଜିଟ୍ କରୁଛନ୍ତି, ସେଥିପାଇଁ ପିଓଏସବି ଆପଣଙ୍କୁ ଲିଙ୍କ କରିବାକୁ ପଡ଼ିବ। ପିଓଏସବି ଖାତା ଯେଉଁ ଆପଣ ରଖିଥିବେ, ସେଭିଂ ଖାତା, ସେଇଟା ଆଇବିବିପି ସହିତ ଲିଙ୍କ କରିବାକୁ ପଡ଼ିବ। ଯଦି 2 ଲକ୍ଷରୁ ଆପଣଙ୍କୁ ଅଧିକ ପଇସା ଆଇବିବିପିରେ ଆସୁଛି, ଏଇଟା ଅଟୋ ସ୍ୱାଇପ୍ ମାଧ୍ୟମରେ ପିଓଏସବିକୁ ଯିବ ଭାରି। ଏହି ଆକାଉଣ୍ଟରେ ଆପଣ ଫୋନ୍ପେ, ଗୁଗୁଲ୍ ପେ ମଧ୍ୟ ବ୍ୟବହାର କରିପାରିବେ। ଏହି ଆକାଉଣ୍ଟରେ କୌଣସି ପ୍ରକାର ଏଟିଏମ୍ କାର୍ଡ଼ ମିଳିବ ନାହିଁ। ଆପଣ କିନ୍ତୁ ଭର୍ଚୁଆଲ୍ ଡେବିଟ୍ କାର୍ଡ଼ ଆକ୍ଟିଭ୍ କରି ଫୋନ୍ପେ, ଗୁଗୁଲ୍ ପେ ଯାହା ବି ବ୍ୟବହାର କରିବା କଥା କରିପାରିବେ। ଏବଂ ଆ ସହିତ ଆପଣ ଯେଉଁ ଆପ୍ଲିକେସନ୍ ମିଳିବ, ରିଚାର୍ଜଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିଲ୍ ମଧ୍ୟ, ଇନ୍ସୁରାନ୍ସ ମଧ୍ୟ ପେମେଣ୍ଟ କରିପାରିବେ। ଆପ୍ଲିକେସନ୍ ତା ସହିତ ଆପଣ ଆପଣଙ୍କର ଥିବା ଆରଡି ଏବଂ ସୁକନ୍ୟା, ପିପିଏଫ୍ ଆକାଉଣ୍ଟର ପେମେଣ୍ଟ ଆପଣ ଆଇବିବିପି ଥ୍ରୁରେ କରିପାରିବେ। ଆପଣ ଆଇବି ପିଏଲ୍ଆଇ, ଆରପିଏଲ୍ଆଇର ଡିପୋଜିଟ୍ ମଧ୍ୟ ଆପଣ ଆଇବିବିପିରେ କରିପାରିବେ। ସବୁ ପ୍ରକାର ସୁବିଧା ଆଇବିବିପିରେ ମିଳେ। ମାନେ ସାଧାରଣତଃ ପୋଷ୍ଟ ଅଫିସକି ଯାଇକି ଆପଣ ଡିପୋଜିଟ୍ କରୁଥିବା ସମସ୍ତ ପ୍ରକାରର ଫ୍ୟାସିଲିଟି ଆଇବିବିପିରେ ଆପଣଙ୍କୁ ଉପଲବ୍ଧ ଅଛି। ତା ସହିତ ଆ ଦେହରେ ସୁଧ ହାର 2.25% ମିଳେ, ବହୁତ କମ୍ ମିଳେ। ଆ ଦେହରେ କରେଣ୍ଟ ଆକାଉଣ୍ଟ ମଧ୍ୟ ଆଇବିବିପିରେ ମିଳେ। କରେଣ୍ଟ ଆକାଉଣ୍ଟରେ ଆପଣଙ୍କୁ କୌଣସି ପ୍ରକାର ସୁଧ ମିଳେ ନାହିଁ। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।